ନିଶ୍ଚିତ ରୂପେ ମତଦାନ ତ ଆରମ୍ଭ ହୋଇଛି 8 ବେଳଠାରୁ। ଲୋକ ଉତ୍ସାହର ସହ ମତଦାନ କରୁଛନ୍ତି, ବୋଧେ ଲାଗୁଛି ଆଉ ଟିକିଏ ସମୟ ଅତିକ୍ରାନ୍ତ ହେଲେ ଲୋକ ଆଉ ଟିକିଏ ଗହଳି ହେବ। ଆଉ ଆମ ଏ ଅଞ୍ଚଳରେ ନିଶ୍ଚିତ ରୂପେ ଭୋଟରଙ୍କର ଅତ୍ୟନ୍ତ ଆଗ୍ରହ ଅଛି, ଦେଖାଯାଉ 26 ତାରିଖ ଦିନ ଜଣାପଡ଼ିବ। ବିଜେପି ପ୍ରାର୍ଥୀ ଆଉ ବିଜେପି ମେୟର ପ୍ରାର୍ଥୀ ପାଇଁ କେତେ ଆଶାବାଦୀ ଅଛନ୍ତି? ନିଶ୍ଚିତ ରୂପେ ଆମର ଯେଉଁ ଅତ୍ୟନ୍ତ ଯୋଗ୍ୟ ପ୍ରାର୍ଥୀ ଆମର ସବୁ ଅଛି, ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀ ମୋ ୱାର୍ଡ଼ର, ଏଇ ୱାର୍ଡ଼ର ସେ ସୋସିଓଲୋଜିରେ ପୋଷ୍ଟ ଗ୍ରାଜୁଏସନ୍, ଆଉ ନିଜେ ଇଣ୍ଡିପେଣ୍ଡେଣ୍ଟ, ପାର୍ଟିର ଭାଇସ୍ ପ୍ରେସିଡ଼େଣ୍ଟ, ବିଭିନ୍ନ ପଦପଦବୀରେ ନିଜକୁ ପ୍ରସ୍ତୁତ କରିଛନ୍ତି। ତେଣୁ ଇଏ ଗୋଟେ ପ୍ରକ୍ରିୟା, ନିର୍ବାଚନରେ ଆସିଛନ୍ତି ତ ଯୋଗ୍ୟ ପ୍ରାର୍ଥୀ, ମେୟର ବି ଅତ୍ୟନ୍ତ ଯୋଗ୍ୟତା ହାସଲ କରିଛନ୍ତି, ଗୋଟେ ଫିଲ୍ଡ ଅଫ୍ ଅଦର ଇଣ୍ଟରେଷ୍ଟରୁ ଆସିକି ସେବା କରିବା ପାଇଁ ବସିଛନ୍ତି। ନିଶ୍ଚିତ ରୂପେ ସେମାନଙ୍କର ଯେଉଁ ଉତ୍ସାହ ଆଉ କାମ କରିବା ପାଇଁ ଯେଉଁ ଆଗ୍ରହ ଅଛି, ଫଳବତୀ ନିଶ୍ଚିତ ରୂପେ ହେବେ।